ସରସରା ଗ୍ରାମର ତାପସ ପ୍ରଧାନଙ୍କ ଘରୁ ଉଦ୍ଧାର ହେଲା ଏକ 3 ଫୁଟ ଲମ୍ବର କଳା ରଙ୍ଗ ଗୁଖର ନାଗସାପ। ଆଜି ଶନିବାର ସକାଳ 10:30 ସମୟରେ ସରସରା ଗ୍ରାମ ରଜାପଡ଼ାର ତାପସ ପ୍ରଧାନଙ୍କ ଘରୁ ଉଦ୍ଧାର କରାଯାଇଛି 3 ଫୁଟ ଲମ୍ବର କଳା ରଙ୍ଗ ଗୁଖର ନାଗସାପ। ସୂଚନା ଅନୁସାରେ ସାପଟି ବାଡ଼ିପଟ ଝରକା ଦେଇ ରୋଷେଇ ଘରେ ପଶିଯାଇଥିଲା। ସାପଟିକୁ ଦେଖିବା ପରେ ପରିବାର ଲୋକ ଭୟଭୀତ ହୋଇପଡ଼ିଥିଲେ ଓ ପରେ ବୌଦ୍ଧର ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପଧରାଳିକୁ ଖବର ଦେଇଥିଲେ। ଖବର ପାଇବା ପରେ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପଧରାଳି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ରୋଷେଇ ଘର ଭିତରୁ ଉଦ୍ଧାର କରିଥିଲେ, ଯାହାକି 3 ଫୁଟ ଲମ୍ବର ଏକ କଳା ରଙ୍ଗ ଗୋଖର ନାଗସାପ ବୋଲି ଜଣାପଡ଼ିଛି। ସାପଟିକୁ ଧରିବା ପରେ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପଧରାଳି କିଆକଟା ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି।